ପାକିସ୍ତାନୀଙ୍କ ସହ ବସି ଖାଇ ଫସିଲେ ଲୋକପ୍ରିୟ ଅଭିନେତ୍ରୀ କରୀନା କପୁର ଖାନ୍। ଫଟୋ ପୋଷ୍ଟ କରିବା ପରେ ଦର୍ଶକ କହିଲେ ଏପରି। ଏପ୍ରିଲ 22ରେ ପହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସାରା ଦେଶ ଥରି ଉଠିଥିଲା। ଏହି ଘଟଣାରେ 26 ଜଣ ଭାରତୀୟଙ୍କ ମୃତ୍ୟୁ ହୋଇଥିଲା। ଏହାରି ଭିତରେ ବଲିଉଡର ଖୁବ୍ ଲୋକପ୍ରିୟ ଅଭିନେତ୍ରୀ କରୀନା କପୁର ଖାନଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ କରୀନା ଜଣେ ପାକ୍ ଡିଜାଇନରଙ୍କ ସହ ଡିନର କରୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ଆଉ ଯାହାର ଭିଡିଓ ମଧ୍ୟ ନିଆଁ ଭଳି ଭାଇରାଲ ହେଉଛି। ଫଟୋ ଆସିବା ମାତ୍ରେ ଲୋକମାନେ କରୀନାଙ୍କ ବିରୁଦ୍ଧରେ ରାଗି ଯାଇଛନ୍ତି ମଧ୍ୟ। କେତେକ ମଧ୍ୟ କରୀନାଙ୍କୁ ଦେଶଦ୍ରୋହୀ ବୋଲି କହିଛନ୍ତି। ନିକଟରେ ଫିଲ୍ମ ଫେଡେରେସନ ଘୋଷଣା କରିଛି ଯେ କୌଣସି ପାକିସ୍ତାନୀ କଳାକାରଙ୍କ ସହ କାମ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦେଶଦ୍ରୋହର ମାମଲା ରୁଜୁ କରାଯିବ। ଫଟୋରେ କରୀନା କପୁରଙ୍କ କାନ୍ଧରେ ହାତ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ପାକିସ୍ତାନୀ ଡିଜାଇନର ଫରାଜ ମନନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ କରୀନା କପୁର 27 ଏପ୍ରିଲରେ ଦୁବାଇ ଯାଇଥିଲେ। ସେ ଦୁବାଇରେ ଏକ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ, ଯେଉଁଥିରେ ଫରାଜ ରହିଥିଲେ। ଫରାଜ ଏହି ବୈଠକର ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଆଉ ଏହାକୁ ନେଇ ମଧ୍ୟ ନିନ୍ଦା କରାଯାଉଛି।